ପିଠିରେ ବଢ଼ି ଚାଲିଛି ମାଂସ, ଅସହ୍ୟ ଯନ୍ତ୍ରଣାରେ ଛଟପଟ ରାମ ଶଙ୍କର, ସହାୟତା ପାଇଁ ବାପା ମାଙ୍କ ଆକୁଳ ନିବେଦନ। ଏ ହେଉଛନ୍ତି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗାଁର ସତ୍ୟନାରାୟଣ ମେହେରଙ୍କ ପୁଅ ରାମ ଶଙ୍କର ମେହେର। ଜନ୍ମରୁ ସବୁ ଠିକ ଥିଲା, ହେଲେ ଦୀର୍ଘ ପାଞ୍ଚ ବର୍ଷ ହେଲା ଅଜଣା ରୋଗରେ ପୀଡ଼ିତ ପୁଅ ରାମ ଶଙ୍କର ଧୀରେ ଧୀରେ ପିଠିରେ ମାଂସ ବଢ଼ିବାରେ ଲାଗିଛି। ପାଠ ପଢ଼ିବା ବୟସରେ ଜୀବନ ତାଙ୍କ ପାଇଁ ବୋଝ ହୋଇଯାଇଛି। ନା ଶୋଇପାରୁଛନ୍ତି, ନା ବାପା ମାଙ୍କୁ କାମରେ ସାହାଯ୍ୟ କରିପାରୁଛନ୍ତି। ଅସହ୍ୟ ଯନ୍ତ୍ରଣାରେ ଦିନ କାଟୁଛନ୍ତି ରାମ ଶଙ୍କର। ଯେନ୍ତାକି ଆମେ ଡାକ୍ତରଖାନା ଯାଇ ଯାଇ ସବୁ ପଇସା ସାରିଦେବି, ଆମ ଟଙ୍କାଟେ ବି ନାଇଁ ନଉଛି। ଆମେ ହେଥିଲାଗି ସରକାରକେ ଅନୁରୋଧ କରୁଛୁ ଯେ କିଛି ଆମ ଲାଗି ସହାୟତା କରିବେ ବୋଲେ। ଆମର ମୁଇଁ ରୋଗରୁ ପୀଡ଼ିତ ଅଛେ, ମୁଇଁ ଟିକେ ସୁସ୍ଥ ହେଇପାରମି। ଡକ୍ଟର ମାନେ କହିଲେ କି 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ଯେ କି ଭଲ ହେବ, ନହେଲେ ନାଇଁ ହେଇପାରେ ବୋଲିକି କହିଲେ। ଆମର ପାଖରେ ପଇସା ପତ୍ର କିଛି ନାହିଁ, ଧାର ଉଧାର କରିକିରି ସବୁ ଖର୍ଚ୍ଚ ବର୍ଚ୍ଚ କରିସାରିଦେଇଛୁ। ଏବେ ବର୍ତ୍ତମାନ ମୋର ଛୁଆ ଲାଗି ସରକାରୀ ସାହାଯ୍ୟ କିଛି ପାଇଲେ ଭଲ ହେବା ବୋଲିକିରି ମୁଁ ଆଶା କରୁଛି, ଆର୍ ତାହାକୁ ସରକାର ସାହାଯ୍ୟ କରୁନ୍ ବୋଲିକି। ସେପଟେ ବାପା ଦିନ ମଜୁରିଆ ଏବଂ ମା ସିଲେଇ କରି ପରିବାର ପ୍ରତିପୋଷଣ କରନ୍ତି, ହେଲେ ସେଥିରେ ପରିବାର ଚଳାଇବା ଭାରି କଷ୍ଟକର। ତଥାପି ପୁଅର ଚିକିତ୍ସା ପାଇଁ ସୋନପୁର ଡାକ୍ତରଖାନାଠୁ ଆରମ୍ଭ କରି ଭୁବନେଶ୍ୱର ଏମ୍ସ ପର୍ଯ୍ୟନ୍ତ ଚେଷ୍ଟା କଲେ, ଆଉ ଡାକ୍ତର କହିଲେ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ହେଲେ ଯେଉଁଠି କାମକୁ ନ କଲେ ଚୁଲି ଜଳୁନାହିଁ, ସେଠାରେ ପୁଅର ଚିକିତ୍ସା କରିବା କେମିତି? ଅନ୍ୟପଟେ ରାମ ଶଙ୍କରଙ୍କ ଚିକିତ୍ସା ପାଇଁ ଯାହା ବି ସରକାରୀ ସୁବିଧା ଅଛି ସବୁ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ସେ ବୁର୍ଲା, ବଲାଙ୍ଗୀର, କଟକ ଏମିତି ବଡ଼ ବଡ଼ ଡାକ୍ତରଖାନାକୁ, ସରକାରୀ ଡାକ୍ତରଖାନାକୁ ନେଲେ କିନ୍ତୁ ସେଠାରେ ଚିକିତ୍ସାରେ କିଛି ଲାଭ ହେଲାନି। ଏମାନେ ଆର୍ଥିକ ଅଭାବରେ ଘରକୁ ପଳାଇ ଆସିକିରି ପୁଅକୁ ଘରେ ପକାଇ ରଖିଛନ୍ତି। ଭଗବାନ ଭରସାରେ ସେମାନେ ବର୍ତ୍ତମାନ ଅଛନ୍ତି, କିଛି ସରକାର ତରଫରୁ ସାହାଯ୍ୟ ମିଳିଲେ ସେମାନେ ପୁଅକୁ ଭଲ କରିପାରିବେ, ଅନ୍ୟଥା ସେମାନେ ନାହିଁ ବୋଲି ବହୁତ କାନ୍ଦି କାନ୍ଦି ତାଙ୍କର ମା କହୁଥିଲେ। ସେଥିପାଇଁ ସରକାର ତରଫରୁ କିଛି ସାହାଯ୍ୟ କରିବାକୁ ମୁଁ ଦାବି କରୁଛି। ଆପଣ ଯେଉଁ ପେସେଣ୍ଟ କଥା କହିଲେ, ମୁଁ ତାକୁ ଆମ ମେଡିକାଲ ଟିମ୍ ପଠାଇବି, ତାଙ୍କୁ ଯଦି ଦେଖିଦେବେ ଏବଂ ତାଙ୍କର ଯଦି ବାହାରକୁ ଯିବାକୁ ଦରକାର ପଡ଼େ ମେଡିକାଲ କଲେଜ କି ହାୟର ଟ୍ରିଟମେଣ୍ଟ ପାଇଁ କିଛି ଭଲ ଜାଗାକୁ ପଠାଇବାକୁ ହେଲେ ଆମେ ତାପରେ ପଠାଇବାର ବ୍ୟବସ୍ଥା ମଧ୍ୟ କରିପାରିବୁ, କିଛି ଅସୁବିଧା ନାହିଁ। ପୁଅର ଚିକିତ୍ସା ପାଇଁ ଧାର କରଜରେ ବୁଡ଼ି କଲେଣି ବାପା ମା, ଏବେ ଅର୍ଥ ସାଜିଛି ପ୍ରତିବନ୍ଧକ। ଯଦି କେହି ସହୃଦୟର ବ୍ୟକ୍ତି ନଚେତ ପ୍ରଶାସନ ତରଫରୁ ତାଙ୍କୁ କିଛି ସହାୟତା ଯୋଗାଇ ଦିଆଯାଆନ୍ତା, ତେବେ ତୁରନ୍ତ ତାଙ୍କର ଚିକିତ୍ସା ହୋଇପାରନ୍ତା। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।